ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ଜୀବନର ପୁରୁଣା ଅଧ୍ୟାୟର ନୂଆ ପୃଷ୍ଠାକୁ। ଆଜିର ଦିନ ମୋ କ୍ୟାମେରା ଲେନ୍ସରେ। ଏତିକି ଫୁଲ ମୋ ଗଛରୁ ତୋଳିଥିଲି ଆଉ ମୁଁ ଠାକୁର ପୂଜାଠାରୁ ଦିନଟି ଆରମ୍ଭ କରୁଛି। ଜୟ ଜଗନ୍ନାଥ। କାଲି ରାତିରେ ବୋଉ ମୋର ଏଇଟା କରିଥିଲା, ତ ମୁଁ ବିଶ୍ୱାସ କଲିନି ଯେ ଦହି ହେଇଛି। ମୁଁ ଭାବିଲି କ୍ଷୀରଟା, ଦେଖିଲା ବେଳକୁ ଦହି ହେଇଯାଇଛି। ଦେନ୍ ମୁଁ ଏଠି କଫି କରିବା ପାଇଁ କିଛି କ୍ଷୀର ନେଇଗଲି। ଆପଣମାନେ ବି ଚାହିଁଲେ 4 ଟଙ୍କାରେ କଫି କରିପାରିବେ। ଘରେ ଯଦି ଆପଣଙ୍କର କ୍ଷୀର ଅଛି, ଦେନ୍ ଦୁଇଟି କଫି ପକାଇକି ଆରାମସେ କରିଦିଅନ୍ତୁ। ମୁଁ ଏଇଠି ୱିଦାଉଟ୍ ସୁଗର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସୁଗର ୟୁଜ୍ କରିପାରିବେ। ଆପଣଙ୍କୁ ଚା ଭଲ ଲାଗେ ନା କଫି ଭଲ ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୁଁ ଗୋଟେ ରଙ୍ଗ ମିସ୍ତ୍ରୀ କାମ କରୁଛି ଆଉ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଶଶୀ ପାତ୍ର ଆଇଡ଼ିରେ। ମୁଁ ବନେଇଥିବା ହ୍ୟାଣ୍ଡମେଡ଼୍ ଦହି ମୁଁ ଖାଇଦେଲି ଏଇଠି ଷ୍ଟାଇଲଟେ ମାରିକି। ଭଲ ଥିଲା। ତ ଆଜି ବୁଧବାର ଥିଲା, ତ ନନଭେଜ୍ ନହେଲେ କ'ଣ ହେବ? ତ ଆଜି ହେଉଛି ବିରିୟାନୀ। ମମି କ'ଣ ବୋଉ, କରୁଛନ୍ତି? ତୁ ଗୋଡ଼ ଲମ୍ବେଇକି କ'ଣ କରୁଛୁ? ଗୋଡ଼ ଲମ୍ବେଇକି, ମୁଁ ଗୋଡ଼ ମୋଟା ହେଇଗଲାଣି ଯେ ମୁଁ ଗୋଡ଼ ଚାପିକି ବସି ପାରୁନି। ମୋ ଗୋଡ଼ ପେନ୍ ହେଉଛି। ଆଉ ଆଜି ଲଞ୍ଚରେ କ'ଣ ତିଆରି କରୁଛୁ? ଆଜି ପୁରା ବିରିୟାନୀ କରିବି। କହିଲି ଖାଇବାକୁ, ମୁଁ ବିରିୟାନୀ ଖାଇବି କରେ ବୋଲି, ଆଉ ପୁଣି ପଚାରୁଛୁ କ'ଣ କରିବି। ତାହେଲେ ଆଜି ଗୋଟେ ବିରିୟାନୀ ହବ ନା? ହଉ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଏଇଠି ବାହାରି ଯାଉଛି ମାର୍କେଟ ଯିବା ପାଇଁ, ମାର୍କେଟରୁ କିଛି ଜିନିଷ ଆଣିବା ପାଇଁ। ଘରେ ରିଟର୍ନ ଆସିକି ଦେଖିଲା ବେଳକୁ ମମି ସବୁ କାମ କରିଦେଇଛନ୍ତି। ଓହୋ, ମୋର କେତେ ଗେହ୍ଲା ମମିଟେ। ଆଉ ଆପଣମାନେ ବି ଚାହିଁଲେ ଘରେ ଏଇଭଳି ଅଳ୍ପ ପଇସାରେ କରିପାରିବେ ବିରିୟାନୀ। ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି ଆଉ କିଛି ନା କିଛି ସୁଖ ଅଛି। ଯଦି ଆମ ଜୀବନରେ କିଛି ସୁଖ ନଥାନ୍ତା, ତାହେଲେ ଆମେ କ'ଣ ଖୁସିର ମୂଲ୍ୟ ବୁଝିପାରିଥାନ୍ତେ? କେବେ ବି ନୁହେଁ। ଦେଖୁ ଦେଖୁ ଏଠି ମୃତ୍ୟୁ ପାଦ ଛୁଇଁଯାଏ, ତଥାପି ମଣିଷ ବାଛୁଥାଏ ଜାତି ଗୋତ୍ର। ମୂର୍ଖ ମାନବକୁ ବୁଝେଇବ କିଏ? ଜନ୍ମ ମୃତ୍ୟୁର ପଶାପାଲିରେ ମଣିଷ ଏକ ମୋହର ମାତ୍ର। ତ ଚାଲ, ଏଠି ମୋର ଚିକେନକୁ ଚାଲିଛି କଷା କଷି। ଗଣିତର ଅଙ୍କ କଷୁ କଷୁ ଏବେ ଚିକେନ କଷା ଚାଲିଛି ଆଉ ଦେନ୍ ତା ଉପରେ ଗୋଟେ ଦମ୍ ଦିଆହେଇଯିବ। ଆପଣଙ୍କୁ ଯଦି ମୋର ବିରିୟାନୀ ରେସିପିଟା ଦରକାର ଅଛି, ଦେନ୍ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କୁହନ୍ତୁ, ମୁଁ ଦେଇଦେବି ଆପଣଙ୍କୁ ଭିଡ଼ିଓଟା। ରଙ୍ଗ କରିଥିବା ଚୁଟିକୁ ଦେଖନ୍ତୁ, ପୁରା ତ କୁକୁଡ଼ା ଚୂଳ। ଆଉ ସମସ୍ତଙ୍କ ଘରେ ଏମିତି ଦୁଇଟି ଚେୟାର ଥିବ, ଯେଉଁଟାକି ଆମ ଡ୍ରେସ୍ର ଭାରକୁ ସେ ବୋହିଥାନ୍ତି। ଚାଲନ୍ତୁ, ବିରିୟାନୀକୁ ଟିକେ ଦମ୍ ଦେଇଦେବା ଆଉ। ଏଇଟା କ'ଣ ଦମ୍? ଆପଣମାନେ ଯଦି ଏମିତି ଦମ୍ ଦିଅନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ମୋ ବୋଉର ନୂଆ ଷ୍ଟାଇଲରେ ଦମ୍। ଦମ୍ ଦେଲା ପରେ ଆମର ବିରିୟାନୀ ପ୍ରସ୍ତୁତ ହେଇଗଲା ଆଉ ଏଇଠି ମୁଁ ବାଢ଼ିକି ପେଟେ ଖାଇ